ନମସ୍କାର। ଆମେ ଥିଲୁ ବର୍ତ୍ତମାନ କୋଠାର ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ, ଯାହା ଧାମନଗର ବ୍ଲକରେ ଅନ୍ତର୍ଗତ। 2 ନମ୍ବର ୱାର୍ଡ଼ରେ ମଧ୍ୟ ଆମ ପାଖରେ କିଛି ମହିଳା ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ଜଳ ସମସ୍ୟାରେ ବର୍ତ୍ତମାନ ଗତି କରୁଛନ୍ତି। ମେଗା ଟାଙ୍କିରେ ଏପର୍ଯ୍ୟନ୍ତ ବନି ପାରିଲା ନାହିଁ, ଯାହାକି ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଟାଙ୍କିଟି ଅଧା ପଇଁତରା ହେଇ ରହିଛି। ଏମାନଙ୍କ କତିକି ପାଣି ପାଇପ୍ ଲାଗିଛି ସତ, କିନ୍ତୁ ପାଇପ୍ରେ ପାଣି ନାହିଁ। ପାଖରେ ଟ୍ୟୁବୱେଲ୍ ଅଛି ସତ, କିନ୍ତୁ ଟ୍ୟୁବୱେଲ୍ରେ ପାଣି ଶୁଖିଯାଉଛି। ବିଶେଷ କରି ଖରାଦିନେ ଟାଇଚୁନ୍ ଚାଷ ହୁଏ ଏ ଅଞ୍ଚଳରେ, ପାଣିର ଘୋର ଅଭାବ। ଆମ ପାଖରେ କିଛି ମହିଳା ଅଛନ୍ତି, ସେମାନଙ୍କ କତିକି ଫେରିବା, ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେମାନେ କେମିତି ଗତି କରୁଛନ୍ତି। ଭାଉଜ, କ'ଣ ଆପଣଙ୍କ ନାଁ? ସୁଜାତା ରାଉତ। ଏ ଯେଉଁ ପାଣି ସମସ୍ୟା ଆପଣ ଗାଁରେ କେତେ ଦିନ ହେଲା ଦେଖିବାକୁ ମିଳୁଛି? 3 ବର୍ଷ ହେଇଗଲାଣି। ଆପଣ କ'ଣ ଚାହୁଁଛନ୍ତି? ଏବେ ଯେଉଁ ପାଣି ସମସ୍ୟା ଚାଲିଛି, ଏକୁ ବର୍ତ୍ତମାନ ଆପଣ ସରକାରଙ୍କୁ କହିବେ, ଏଇ ପାଣି ସମସ୍ୟା କ'ଣ ପାଇଁ ଚାଲୁଛି? ଆମେ ଚାହୁଁଛୁ ତ ପାଣି, ଆମର ଟାଙ୍କି ପାଇପ୍ ବସେଇ ଦେଇଗଲେଣି, ହେଲେ ପାଣିର କିଛି ମାନେ ସୁବିଧା କରିନାହାନ୍ତି। ପାଖରେ ଯେଉଁ ଗୋଟେ ମେଗା ଟାଙ୍କି ବନୁଛି, ଏଇ ଟାଙ୍କିଟା ହେଇପାରୁନାହିଁ। ସରକାରଙ୍କୁ କହିବେ ଏଇ ଟାଙ୍କିଟା ଜଲ୍ଦି କରିବା ପାଇଁ କହିବେ? ଆଜ୍ଞା, ଶୀଘ୍ର ମାନେ ଯୋଗାଯୋଗ କରିବା ପାଇଁ ଆମେ ଯଥାଶୀଘ୍ର ଚାହୁଁଛୁ। ଆପଣଙ୍କ ଗାଁରେ ଯେଉଁ ଟ୍ୟୁବୱେଲ୍ଟା ଅଛି, ଟ୍ୟୁବୱେଲ୍ଟା ସବୁଗୁଡ଼ାକରେ ଟ୍ୟୁବୱେଲ୍ରେ ପାଣି ଆସୁଛି? ନାଇଁ, ଆସୁନି। ଏଇ ତ ଖରାଦିନ ହେଲାଣି, ଆମେ ତ ପାଣିର ପ୍ରୋବ୍ଲେମ୍ ହେବ। ମାନେ ଟାଇଟନ୍ କରିଛନ୍ତି ନା, ପାଣି ତ ବାହାରୁ ନେଇ ଲେୟାର ପାଉନି ନା। ପାଣି ପାଇଁ ଆପଣଙ୍କୁ ବିଶେଷ କରି ବର୍ତ୍ତମାନ ଖରା ଦିନରେ କେଉଁଠି ନିର୍ଭର କରନ୍ତି? ଟ୍ୟୁବୱେଲ୍ ଆଉ ପାଣି ଟାଙ୍କିଆ ହେଲେ ଆମେ ସୁବିଧା ପାଇବୁ ଆଉ। ପାଖରେ ନଈ ପୋଖରୀ କିଛି ଅଛି ଏମିତି କିଛି? ନାଇଁ, ଦୂର। ତାମାନେ ଆପଣମାନେ ବିଶେଷ କରି ଖରା ଦିନରେ ଏଇ ପାଣିରେ ବହୁତ ସମସ୍ୟାରେ ରୁହନ୍ତି, ନାଇଁ? ଆଜ୍ଞା। ସମସ୍ୟା ଦେଖିବାକୁ ମିଳୁଛି, ଏଇଟା କେତେ ଦିନ ହେଲାଣି ପ୍ରାୟ? ପ୍ରାୟ 3-4 ବର୍ଷ ହେଇଯିବ। ପାଣିରେ ବହୁତ ଅସୁବିଧା। ଏବେ ଏଇ ଫେବୃଆରୀରୁ ତ ଏବେ ଏଇ ଆମର ଟ୍ୟୁବୱେଲ୍ ସବୁ ଶୁଖିଗଲାଣି। ପାଣି ବହୁତ କଷ୍ଟରେ ମୋଡ଼ିଲା ବେଳକୁ, ମାନେ ଆଗରୁ ଟିକେ ଯାଇ ଜୋରରେ ବାହାରୁଥିଲା, ଏବେ ପୁରା ଅଳ୍ପ ଅଳ୍ପ ବାହାରୁଛି। ତାପରେ ପାଖରେ ବି ନଈ ପୋଖରୀ ଏସବୁ କିଛି ନାହିଁ। ବହୁତ ଅସୁବିଧା ଭୋଗ କରୁଛୁ, ଆଉ କ'ଣ କରିବୁ? ଖାଲି ପାଇପ୍ ବସେଇ ଦେଇଛନ୍ତି ସତ, କିନ୍ତୁ ପାଣି ଦଉନାହାନ୍ତି। ବହୁତ ଅସୁବିଧା ଭୋଗ କରୁଛୁ। ପାଖରେ ଗୋଟେ ଟାଙ୍କି ବନୁଛି, ମେଘାର ଗୋଟେ ଟାଙ୍କି ବନୁଛି। କମ୍ପ୍ଲିଟ୍ ହେଇନି, ସେଟା ବି ସରିନି ତ କିଛି ମାନେ ପାଣିର ସମସ୍ୟା ବହୁତ ଆମେ ଏଠି ଭୋଗ କରୁଛୁ। ଆମ ମାଧ୍ୟମରେ ସରକାରଙ୍କୁ କହିବେ ଟାଙ୍କିଟା ବନେଇବା ପାଇଁ ଜଲ୍ଦି? ହଁ, କୁହନ୍ତୁ। ଅଛୁ 6 ନମ୍ବର ୱାର୍ଡ଼ରେ। 6 ନମ୍ବର ୱାର୍ଡ଼ରେ ମଧ୍ୟ ସେଇ ପରିସ୍ଥିତି। ବହୁତ ଦିନ ଧରି ରାସ୍ତା ଖୋଳା ହେଇ ପଡ଼ିଛି। କେଉଁଠି ପାଇପ୍ ଲାଗିଛି ତ କେଉଁଠି ପାଇପ୍ ଲାଗିନି। କେଉଁଠି ପାଣିର ସମସ୍ୟା ଏତେ ଦୂର ଅଛି ଯେ ଗାଁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ପିଇବା ପାଣିର ସମସ୍ୟା। ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ଏମିତି ଜଳ ସଙ୍କଟ ସେ କେବେ ଆଗରୁ ଦେଖିଛନ୍ତି ନା। ମଉସା, କ'ଣ ଆପଣଙ୍କ ନାଁ? ଅର୍ଜୁନ ସାହୁ। କେତେ ନମ୍ବର ୱାର୍ଡ଼ରେ ଆପଣ ଅଛନ୍ତି ବର୍ତ୍ତମାନ? 6 ନମ୍ବର। ଏଇ ଯେଉଁ ଆପଣଙ୍କ ଗାଁରେ ବର୍ତ୍ତମାନ ପାଣିର ସମସ୍ୟା ଦେଖାଯାଉଛି, କେତେ ଦିନ ହେଲାଣି ପାଣିର ସମସ୍ୟା? ଏ ତ ସବୁ ବର୍ଷ, ଆଉ ଆଜି କ'ଣ ନୂଆ ନା? ଏ କେତେ କେତେ ବର୍ଷ ଏଇ ସମୟ ଖରାଦିନ ପାଣି ନାହିଁ। ସରକାର ବର୍ତ୍ତମାନ ପାଣି ତଳେ ବର୍ତ୍ତମାନ ପାଇପ୍ ଖୋଳି ସାରିଛନ୍ତି। ଆପଣ ପାଣିରେ ପାଇପ୍ରେ ପାଣି ଆସୁଛି? ଦେଇନାହାନ୍ତି। ସେ ଖୋଳା ହେଇକି ପଡ଼ିଛି ତ ପଡ଼ିଛି, କାମ ସରିଲା ଆଉ। ଆପଣଙ୍କ ପାଖରେ ଗୋଟେ ମେଘାର ଗୋଟେ ପାଣି ଟାଙ୍କି ବନୁଛି। ଏଇଟା କେତେ ଦିନ ହେଲା ବନିଲାଣି? 5 ବର୍ଷ ଖଣ୍ଡେ ହେଇଗଲାଣି। ଏଇଟା କମ୍ପ୍ଲିଟ୍ ହେବ ବୋଲି ଆପଣଙ୍କୁ ଆଶା ଅଛି? ନା, ବିଶ୍ୱାସ ନାହିଁ। ଆମ ମାଧ୍ୟମରେ ସରକାରଙ୍କୁ କହିବେ ଜଲ୍ଦି ଏ ପାଣି ଟାଙ୍କିଟା ବନେଇବା ପାଇଁ? ହଁ, କୁହାଯିବ। କ'ଣ କହିବେ ସରକାରଙ୍କୁ ଆମ ମାଧ୍ୟମରେ? ଆମର ପାଣି ପାଉନି, ଅସୁବିଧା ହେଉଛି। ଆଉ ମେଘା ଦେବ ବୋଲି ପାଣି ସେଠୁ ଆଇଲାନି ପାଣି, ଇଏ ଦେବ ବୋଲି ଆମ 5 ବର୍ଷ ହଇରାଣ ହେଉଛି। କୋଠା ଟଙ୍କା ଦେବେ, ଦେଲେନି କୋଠା ଟାଙ୍କି। ଆପଣ ଏଇ ପାଣି ବର୍ତ୍ତମାନ ଏଇ ଯେଉଁ ଅସୁବିଧା ପାଇଁ ବର୍ତ୍ତମାନ ପାଖରେ ଯେଉଁ ଟାଙ୍କିଟା ଚଳନ୍ତି ବର୍ତ୍ତମାନ ଟାଙ୍କି ଅଛି, ସେ ଟାଙ୍କିରୁ ଆପଣ ସଂଯୋଗ କରିବା ପାଇଁ ଆପଣ ସରକାରଙ୍କୁ କହିବେ, ଆମକୁ ସେଇ ଟାଙ୍କିରୁ ବର୍ତ୍ତମାନ ପାଣି ଦିଆଯାଉ, ଆମ ଟାଙ୍କି ଯେପର୍ଯ୍ୟନ୍ତ ନ ଚାଲିଛି, ଆମ ଟାଙ୍କି ଚାଲିଲା ପରେ ଆମକୁ ବରଂ ବନ୍ଦ କରିଦିଆଯିବ। ହଁ, ସେ ଦିଅନ୍ତୁ ସରକାର, ସେ ଦେଲେ ଆମେ ଚଳନ୍ତୁ। ଦଉନାହାନ୍ତି। ଆମେ କହିନୁନି, ହଉନି କିଛି। ଯେଉଁମାନେ ଅଛନ୍ତି ଏଠି, ତାଙ୍କୁ କହିନୁନି, ସେ ଶୁଣୁନାହାନ୍ତି। ନା, ଆମ ମାଧ୍ୟମରେ ସରକାରଙ୍କୁ କହିବେ, କ'ଣ କହିବେ ଆମ ମାଧ୍ୟମରେ ସେ ଟାଙ୍କି ବାବଦ କ'ଣ କହିବେ? ଆଉ ପାଣି ଦିଅ, ଆମେ ଚଳିବୁ ଆଉ କ'ଣ। କୋଠା ଟାଙ୍କିରୁ ପାଣି ଦେଲେ ଆପଣମାନେ ଚଳିବା ପାଇଁ ବି ସୁବିଧା ହୁଅନ୍ତା। ବର୍ତ୍ତମାନ ଆପଣଙ୍କ ଯେଉଁ ପାଖରେ ନଳକୂପ ସବୁ ଅଛି, ନଳକୂପରେ ପାଣି ବାହାରୁଛି? ନା, ପାଣି ବାହାରୁନି, ସବୁ ବନ୍ଦ। ଏ 10-12ଟା ବନ୍ଦ ବା, ଦେଖୁନାହାନ୍ତି, ଚେକ୍ କରନ୍ତୁ, ସବୁ ବନ୍ଦ, ସବୁ ହଇରାଣ। ଆମ ପାଖରେ ମଧ୍ୟ ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ ମ୍ୟାଡ଼ାମ୍ ଆପଣ ନାଁ? ଯଶୋଦା ନାୟକ। ଯେଉଁ ଆପଣଙ୍କ ଗାଁରେ ପାଣିର ପ୍ରୋବ୍ଲେମ୍ କେତେ ଦିନ ହେଲା ଦେଖିବାକୁ ମିଳିଲାଣି? 4 ମାସ ହେଇଗଲାଣି। 4 ମାସ ହେଲା ପାଣି ବାହାରୁ ନାହିଁ। ସବୁ ବର୍ଷ ଏଇ ସମୟରେ ପାଣି ବାହାରୁ ନାହିଁ। ଆମେ ବହୁତ ହଇରାଣ ହେଉଛୁ। ନଈ ପୋଖରୀରେ ଯାଇ ଗାଧଉଛୁ, ନଈ ପୋଖରୀରୁ ପାଣି ଆଣିକି ରୋଷେଇ କରୁଛୁ। ବହୁତ ହଇରାଣ ହେଉଛୁ। ଆମେ ଦେଖୁଥିଲୁ ୟା ପୂର୍ବରୁ ନଈଘାଟରେ, ଯେଉଁ ନଈଘାଟକୁ ଆପଣମାନେ ବ୍ୟବହାର କରୁଛନ୍ତି, ସେ ନଈଘାଟରେ ପଚା କୁକୁର ଭାସୁଛନ୍ତି ତ କେଉଁଠି ପଚାର ଅଳିଆ ଭାସୁଛି। ସେଇ ପାଣିକି ଆପଣମାନେ ଆଣିକି ବ୍ୟବହାର କରୁଛନ୍ତି। ସେ ପାଣିକି ନେଇ କ'ଣ କହିବେ? ଆମେ କ'ଣ କରିମୁ? ସେ ମାଇ ଅଣ୍ଡିଆ ଧାନ କରିକି ତ ଏମିତି ଅସୁବିଧା କରୁଛନ୍ତି। ଆଉ କେଉଁଠି ନଳକୂପରୁ ପାଣି ବାହାରୁ ନାହିଁ। ଆପଣ ପାଖରେ ଗୋଟେ ମେଘାର ଗୋଟେ ଟାଙ୍କି ବନୁଛି। ପ୍ରାୟ ଆମେ ଯାହା ଶୁଣୁଥିଲୁ, ଏଇଟା 5 ବର୍ଷ ହେଲା ବନିଲାଣି। ସେଇ ଟାଙ୍କିକି ନେଇ କ'ଣ କହିବେ? ଟାଙ୍କି କେବେ ସରିବ ବୋଲି ଆପଣ ଭାବୁଛନ୍ତି? ସେ ଟାଙ୍କିର ପାଣି ଦେବେ କୋଉ ଦିନ, ଆମେ ଅନେଇକି ରହିଥିବୁ ନା ଆମେ ମରିସାରିବୁନି କି କ'ଣ? ସରକାର କହୁଛନ୍ତି ସେ ଟାଙ୍କିକି ବୋହୁଯିବ ଆଉ ସେଇ ଟାଙ୍କିରୁ ଆପଣମାନେ ପାଣି ପାଇବେ। ସେକୁ ନେଇ କ'ଣ କହିବେ? ଆମକୁ ଅନ୍ୟ ଟାଙ୍କିରୁ ପାଣି ଦଉନାହାନ୍ତି। କୋଠା ଟାଙ୍କିରୁ ପାଣି ଦିଅନ୍ତୁ। ଏ ଟାଙ୍କି କୋଉ ଦିନ ସରିବ, ପାଣି ଦେବେ? ସରିନାହିଁ ତ, ବର୍ତ୍ତମାନ ତ ସରିନାହିଁ। ବିଶ୍ୱାସ ଅଛି ନା କୋଉ ଦିନ ସରିବ? ଆଉ କ'ଣ କରିମୁ? ସରକାରଙ୍କୁ କହିବେ ଆଗାମୀ ଇଲେକ୍ସନ ପୂର୍ବରୁ ଏ ଟାଙ୍କିଟାକୁ କମ୍ପ୍ଲିଟ୍ କରିଦେବା ପାଇଁ। ସରକାର କି କହିବେ ଆଗାମୀ ଟାଙ୍କିଟା କରିଦେବା ପାଇଁ। ସରକାରଙ୍କୁ କହିବେ ଆମ ମାଧ୍ୟମରେ ଯେ ଆଗାମୀ ଇଲେକ୍ସନ ଆସିବା ପୂର୍ବରୁ ଏଇ ଟାଙ୍କିଟାକୁ ତୁରନ୍ତ କାମ କରିଦିଆଯାଉ। ଏ ବିଷୟ ନେଇ ସରକାରଙ୍କୁ କହିବେ ଆମ ମାଧ୍ୟମରେ। ସରକାରୀ କହି ଠିକ୍ କରିଦିଅନ୍ତୁ। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି।